आज्ञा सर प्रणाम। हाँ कुहतु आउ केते कोन दवा ପାଇଁ पड़ियो? ମୁଁ ଜାଣିନି ତମ ଖୁସି। खुशी माने मु केमती कोन जानिबी कहले कहि दियंतु मु खुशी कहले मु कहबी पुनी आपन पसंद हो न हो से पय कहूची। ନା ନା ତମ ଖୁସି ତମ କୁହ। ମୁଁ ଆମେ ରିମାଣ୍ଡ ନାହିଁ ତମେ କର ତମେ ଢେଙ୍କାନାଳ ଦେଇନ କୋଉଠି ଯାଉଛ? ନାଇଁ ମୁଁ गुटे भी जागर देइनी। ଏପଟେ ତ ବଡ ସାହି ସପ୍ଲାଇ ତ ଜାଣିଛ ନା ନାଇଁ ପୁରା ଘାଣ୍ଟୁଥିଲା ମାଡାମ ଦେଇଥିଲା। ଜାଣିଛି। ଦେଖିକି ଗୋଟେ କଣ ଦେଖିକି ଯାହା ଗୋଟେ କର ମୁଁ ସେ ସାରଙ୍କୁ କହିବି ଆଉ। ମାନେ जो कौन से जगह जने धरा पड़चंदी जो आईपी तांको बड़ साही। ହଁ ସେଟା ଆମ ଚାର୍ଜ ଅଛି ନା। ସିଏ ବର୍ତ୍ତମାନ ଆମ ସାର୍ ବି ସେଠି ଇନଚାର୍ଜ ଅଛନ୍ତି। जेहेतु से धरा पड़े जेल को गले तो सार इनचार्ज अछंती आ। ସବୁ ତ तमे କଣ କରିପାରିବ ହେଲା କହିଲେ ମୁଁ ସବୁ ସାର୍ କହିବୁ ତମେ ତମ ଉପରେ ନିର୍ଭର କରେ। ଆପଣ कौन सुविधा କରିଦେବେ ମତେ ଟିକେ? ସୁବିଧା ତମକୁ ଚେଷ୍ଟା ଆମେ ଚଲେଇବୁ ସେଇ ଶ୍ରୀନାଥପୁର କରି ପାରିବୁ ହେଲା। ଆଉ ତମେ କହୁଛ ସାଇକୁଳା ବିପିଟା ଆଜି ସାଇକୁଳା ବି ଇନଚାର୍ଜ ହେଲା। ସାଇକୁଳା ତମେ କହୁଛ ସାଇକୁଳା ଯାଅନି ସାଇକୁଳା ଟା ହେଭି ଅଫିସ ଟା। ତାହେଲେ ସେଠି ଯିବେନି ଠିକ ଅଛି ସେଇଟା ମତେ ଜଣେଇବେ କହୁଥିଲା ଏଠି ଚିଠି ପିଠି ବହୁତ ବି ଆସେ କାମ ସେ ସାଇକୁଳାରେ ସେ ହେଭି ଅଫିସ ଟା ସେଠି ସୁକନ୍ୟା ମାସକୁ ଡିପୋଜିଟ 6-7 ଲକ୍ଷ ଟଙ୍କା। ମୁଁ ତ ବିଓ ଯାଇଥିଲି ଫାଷ୍ଟ ଟାଇମ ନା କାଲି ଯାଇଥିଲି ବା। ତାର ସୁକନ୍ୟା ବି ମାନେ ଅଛି ଯୋଉ 150 ଆକାଉଣ୍ଟ ସାଇକୁଳା ବି ହଉଛି ତମେ ଯୋଉ ମେନ ରୋଡ ଭିତରୁ 6 କିଲୋମିଟର। ସେ ବି ମାନେ ପୁରା ହେଭି ତାର ସୁକନ୍ୟା ପୁରା ହେଭି ଆକାଉଣ୍ଟ। ସେଠି ତମକୁ କରିବ ସେଟା ବିପିଏମ ଆସିଲା ପରେ ଆଉ କଣ କରିବ। ତମ ସୁବିଧା ଆମେ ମୁଁ ଗୋଟେ ବୁଦ୍ଧି କରିବି ସେ ତମକୁ ସିଲେକ୍ଟ କରେଇବି। ତମର ଏପଟ ବାରିପଦାକୁ କମିଗଲା 10-15 କିଲୋମିଟର ଉଦଳାକୁ ଆରାମସେ ଜୟପୁରରେ ହେଲା ଜୟପୁର କି ଆଉ ଗୋଟେ ଆରାମରେ ଗୋଟେ 1000 ରୁମ ମିଳୁଛି। ଆରାମସେ ରହିକିନା ଡ୍ୟୁଟି କରିପାରିବେ। ତାପରେ ମାସେ ପରେ ତ ହେଇ ଯୋଉ ତା ବିପିଏମର ଯୋଉ ଦେଇଛି ଯୋଉ ଝିଅଟା ଅଛି ଗୀତାଞ୍ଜଳି ସେ ପଳେଇବ। ଆମେ ଦେଇଛୁ ଶ୍ରୀନାଥପୁର ବିପିଏମ ଆଜି ଭାକାନ୍ସି ବି ଦେଇଛୁ। ତମେ ବି କରିବ ଆରାମସେ ଡାକିଦବ ପଳେଇବ। ସପନ ବୁଦ୍ଧି ଆମେ କରିଦେଇଛୁ। ସାର୍ କହିଲେ ନୂଆ ଛୁଆ ଆସେନି ସେତିକି କଣ କରିହବ ହେଲା। ମୁଁ ଶୁଣୁନି ତମ ବିଷୟ ସାର୍ କାହିଁ ଜାଣିଲେ ତମେ ଆସିଲ ବୋଲି। ନୂଆ ପିଲା ତ ରିପୋର୍ଟ ନଉଛନ୍ତି ଆଉ। ସାର୍ କହିଲେ ଆଉ କେତେ କଣ କହିଦିଅନ୍ତୁ ଆଉ କଣ କହିବି। ମୁଁ ତାହେଲେ ମୋ ନିଜ ଚଏସ ଦେଲେ ପୁଣି ଚଏସ ହବନି ସେଇଟା ଯୋଉ କଥା। ନାଇଁ ଶୁଣ ତାପରେ ଚଏସ ନହେଲେ ଆମେ କହିବୁ ନା। ଚଏସ ନହେଲେ ଆମେ କହିବୁ। ଏଇ ନମ୍ବର ମୋର ସବୁ କିଛି କଟିଗଲା। କହୁଛ ନା ସେ କିସ କହୁଛି ମାନେ ସେ ମତେ ଆଗରୁ ବାଲେଶ୍ୱର ଟା କଥା କହିଲେ ଯେ ବାଲେଶ୍ୱର ଯିବା ଆସିବା କରିବ କିଛି ଆଉ ଇଏ ନାହିଁ 3 ଦିନ କରିବ 3 ଦିନ କଥା ଏବେ କାହିଁ ସେଟା କହିଲାନି। ସୁବିଧା ତ କିଛି କରିଦବ ନା ମୁଁ ସେଟା କରିଦେବି। ନୂଆ ପିଲା